ଅତି ପରିଚୟ ଗୌରବ ନଷ୍ଟ। ଯେତେ କ୍ଲୋଜ୍ ହେବ ସେତେ ନିଜର ରେସ୍ପେକ୍ଟ ଯିବ। ଯେତେ ବନ୍ଧୁବର୍ଗ ହଉ, ଘର ଲୋକ ହୁଅନ୍ତି, ଭଉଣୀ ଭିଣୀ ଘର ହଉ, ଯେଉଁଠି ହଉ, ଫ୍ରେଣ୍ଡସ୍ ହଉ, କେଉଁଠି ବି ବେଶୀ ଦିନ ରହିବାର ନାହିଁ। ଯେତିକି ଦିନ ମସ୍ତି ହେଲା ନା, 6 ଦିନ କେତେବେଳେ ପଳେଇଲା ଏ ପାହାଡ଼ ପର୍ବତ ନଦୀ ଭିତରେ ମୋତେ ବିଲକୁଲ ଜଣାପଡ଼ିଲାଣି। ବୋଉ ଆସିଲା ପରେ ମାନେ ରାଗିଗଲା, କହିଲା ଆଉ 2 ଦିନ ରହିଲୁନି, ମାସେ ପରେ ଆସିଥାନ୍ତୁ। ଦେଖନ୍ତୁ ସୂର୍ଯ୍ୟ ବି ଠିକ୍ ସେ ଉଦୟ ହେଇନାହାନ୍ତି। ମହୁଲ ଫୁଲର ବାସ୍ନା ଆଉ ସକାଳେ ସକାଳେ ଯେଉଁ ଶୀତ, ଇଚ୍ଛା ହେଉଥିଲା କି ସବୁଦିନ ସେଇଠି ରହିଯିବା ପାଇଁ ଏଇ ଜାଗାଟାରେ। ମାନେ କେତେ ସୁନ୍ଦର ଦେଖନ୍ତୁ, ମାନେ ମସ୍ତ ହେଇଛି। ମୁଁ କିନ୍ତୁ ଅବଶ୍ୟ କି ଗୋଟେ ରିଲ୍ସ କରିପାରିଲିନି, କାହିଁକି ନା ସେ ନିଜ ଲୋକ ନୁହନ୍ତି, ଜଣେ ପବ୍ଲିକ୍ ଥିଲେ। ଯେହେତୁ ଆମର ଏପଟେ କାମ କରୁଛନ୍ତି, ଆମ ରୋଡ଼ ଦେଇ ସବୁଦିନ ଯାଉଛନ୍ତି, ତେଣୁ ଭାଇ କହିଲେ ଆଙ୍କ ସହିତ ପଳା। ନା, ସିଏ ଛାଡ଼ିବା ପାଇଁ ଆସିଥାନ୍ତେ, କିନ୍ତୁ ମୁଁ କହିଲି ନାଇଁ ମୁଁ ପଳେଇବି, ତମେ କାହିଁ ବେକାରଟାରେ ଆସିବ, ମୁଁ କ'ଣ ଛୋଟ ପିଲା ହେଇ ଅଛି। ଯେଉଁମାନଙ୍କ ଘରେ କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ କିମ୍ବା ପାହାଡ଼ିଆ ଏରିଆ, ସେମାନଙ୍କର ଜାଳେଣୀ ପାଇଁ ଏବେ ଜମା ବି ଅସୁବିଧା ନାହିଁ। କାରଣ ଯେମିତି ଗ୍ୟାସ୍ ସମସ୍ୟା ଦେଖାଦେଇଛି ନା, ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଜାଣିପାରୁଥିବେ ଗାଁରେ ରହିବାର ଫାଇଦାଟା। ସେ ଯାହା ହଉ, କିନ୍ତୁ ଶୀତୁଆ ପାଗରେ ଜଲ୍ଦି ଆସି ପହଞ୍ଚିଗଲି ଆମ ନୀଳଗିରି ସେଟେଲାଇଟ୍ ପାଖରେ। ଦେଖନ୍ତୁ ପୁରା ଟପ୍ରେ ହିଁ ସେଟେଲାଇଟ୍ ଲାଗିଛି। ଯେହେତୁ ସେପଟେ ରାସ୍ତା ପୁରା ପରିଷ୍କାର, ତ ଜଲ୍ଦି ନୀଳଗିରିରେ ପହଞ୍ଚିଗଲି। କିନ୍ତୁ ନୀଳଗିରିରୁ ଘର ବହୁତ ଟାଇମ୍ ଲାଗିଗଲା, କାରଣ ଆମର ରୋଡ଼ ଏପଟେ ବହୁତ ଖରାପ। ଆସିକି ଦେଖିଲା ପରେ ତାପରେ ରୁମ୍ର ହାଲତ ଆହୁରି ଖରାପ। ଦିମାଗ ପୁରା ଟିଣ ହେଇଗଲା, କାରଣ ବୋଉ ଟିକେ ବି ଆସେନି। ମୋତେ ତ ସଫା କରିବା ପାଇଁ ପଡ଼ିବ। ଟିକେ ପପକର୍ନ ଖାଇଲା ପରେ ଭାବିଲି ଦେଖେ କ'ଣ ବ୍ୟାଗ୍ରେ ଅଛି। ଦେଖିଲା ବେଳକୁ 2ଟା ଭାଇଙ୍କର ପିସ୍ ଅଛି, ମୋର କାଟିବାର ଅଛି। ତେଣୁ ଅପା ଦେଇଥିଲା। ତାପରେ ଅମୃତଭଣ୍ଡା ଟିକେ ଖାଇଥିଲି ପାଚିଲା। ପ୍ରଥମେ ମଞ୍ଜି ସଫା କରି ମୁଁ ଏମିତି ହାମ୍ପୁଡ଼ି ସବୁବେଳେ ଖାଏ। ଚୋପା ଅଲଗା, ଚୋପା ମୁଁ ଜମା ଛଡ଼ାଏନି, ଭିତର ପଟରୁ ଏମିତି ଖୋଳ କରିକି ଖାଇଲେ ମୋତେ ମସ୍ତ ଲାଗେ। କାଟିକି ଖାଇଲେ ମୋତେ ବିଲକୁଲ ହିଁ ବେକାର ଲାଗେ। ତେଣୁ ଏଇଟା ମୋର ଫ୍ୟାସନ୍। ଆଉ ବାକି ରହିଲା ଗୋଟେ ବ୍ଲାଉଜ୍, ମୋର ବାକି ଥିଲା ଦେବାର। ବ୍ଲାଉଜ୍ ଦେଇଦେଇଥିଲି, ଶାଢ଼ୀ ବାକି ଥିଲା ସେ ଭାଉଜ, ସେଥିପାଇଁ ବାପ ଘରକୁ ଯାଇପାରିନାହାନ୍ତି। ଛୁଆଙ୍କ ପରୀକ୍ଷା ସରିଲା ପରେ ମଧ୍ୟ ବାଟରେ ଗଲାବେଳେ ଏଭଳିଆ ସବୁ ଗେଣ୍ଡୁ ଚାରା ଲଗାଯାଇଛି। ଆମର ତ ଏଗୁଡ଼ା ସବୁ ବହୁତ ଦୁର୍ବଳତା। ବିଲ ବାଡ଼ି, ପାହାଡ଼ ପର୍ବତ ନଦୀ ଯେଉଁଠି, ମୋତେ ସେଭଳିଆ ସୁନସାନ ଜାଗାରେ ଏକାକାର ହେବାକୁ ବହୁତ ଭଲ ଲାଗେ। ତାପରେ ଆସି ଗାଧେଇ ରେଡ଼ି ହେଇଗଲି। ଦେଖନ୍ତୁ ବାପରେ, ତାପରେ ବି ରୁମ୍ର ହାଲତ, ଏତିକି ସବୁ ଜୁତା, ତାପରେ ଏତିକି ସେ ମେଳାରୁ ଆଣିଥିଲି ଇୟରିଙ୍ଗସ୍, ଟିକେ ଭାବିଲି ପିନ୍ଧି ପକେଇବି। ସେଇ ବଡ଼ଟା ମୋର ବହୁତ ପସନ୍ଦ, ସେଇଟା ସିଏ ଅପା କିଣିଥିଲା। ଏଇ ଛୋଟଟା ମୁଁ କିଣିଥିଲି। ତାପରେ ଟିକେ ଖାଇଦେଲି ପିତାମାଳ ଭଜା, ପଖାଳ, କଷି ଆମ୍ବୁଲ, ନୂଆ ଆମ୍ବୁଲ ଆଉ ଟମାଟୋ। ମୋର ତ ଏଗୁଡ଼ା ଫେଭରେଟ୍। ଆପଣମାନେ ଖାଆନ୍ତି କି ନାହିଁ କୁହନ୍ତୁ। ବୋଉ କହିଲେ ବହୁତ ଆମ୍ବୁଲ ଖାଉଛ, ତେଣୁ ଜଲ୍ଦି ଆମ୍ବ ଏତିକି ଛଡ଼େଇଦେ, ପବନ ଦେଇଯାଇଛି, ଆମ୍ବୁଲ କରିଦେଲେ ଖାଇବୁ। ତାପରେ ସେକେଣ୍ଡ ଟାଇମ୍ ଏଇ ମେଘ ପବନରେ ଏତିକି କାଳବୈଶାଖୀରେ ଆମ୍ବ ତେନ୍ତୁଳି ଦେଇଛି କାମ। ବୋଉ ଖାସ୍ କହୁଛି ସେ ମୋବାଇଲ ବନ୍ଦ କର, ଆଉ କଇଁଆ ଛଡ଼ା ଆମ୍ବୁଲ କରିବା। ଏ ଆମ୍ବ ଗଛଟି ଆମର ବହୁତ ଜଲ୍ଦି ହଣା ହେବାର ଅଛି। ଆଜି ଆଈର ମାନେ ପିଣ୍ଡଦାନ ଥିଲା। ତାପରେ ମୁଁ ଯେଉଁ ସେକେଣ୍ଡ ଟାଇମ୍ ଝଡ଼ିଥିଲା ଆମ୍ବ, ତାକୁ ଏମିତି ଶୁଖେଇ ଦେଇଥିଲି କଞ୍ଚା ଆଚାର କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆର ବର୍ଷ କରିଥିଲି, ହାତ କାଟିକି ଫାଳେ ରଖିଥିଲି, କିନ୍ତୁ ଆଚାର ବହୁତ ଟେଷ୍ଟ ହେଇଥିଲା। କିନ୍ତୁ ଏଥର ଲାଗୁଛି ଭଲ ଟେଷ୍ଟ ହେବନି। ସେମିତି ଗୁଣ୍ଡ ଗୋଳେଇଦେଲି, ତେଲ ଗରମ କରିକି ସେଇ ଡବାରେ ହିଁ ପକେଇବି। ଏମିତି ଗୋଳେଇକି ପକେଇଲେ ଢମାରେ ବହୁତ ତେଲ ରହିବ, ହାତ ଲାଗିବ। ଏତେ ଧନ୍ଦା କିଏ କରିବ? ଏମିତି ଡବାରେ ପୁରେଇ ଦିଅ, ତେଲ ପକେଇ ଦିଅ, ଖଚି ଦିଅ ଆଉ ଖରାରେ ବସାଅ, ତାପରେ ଏନ୍ଜୟ ମାନେ ଖାଅ। ଭାଇ ଦିଦି ବି ଆସିବେ, ସେମାନଙ୍କୁ ଟିକେ ଖାଇବେ, ଭଲ ଲାଗିଲେ ତ ଖାଇବେ ବେଶୀ। ପୁଣି ବି ମେଘ ପବନରେ ଟାଙ୍କୁଆ ହେବ, ଏଇଟା ଟାଙ୍କୁଆ ହେଇନି। ଆଉ ମୋତେ ଭଲ ଲାଗେ ଏମିତି ଖାଇବା ପାଇଁ, ତ କରିଦେଲି। ଫାଷ୍ଟ ଏମିତି କରୁଛି, ଆଗକୁ ଦେଖିବା ଏଇଟା କେମିତି ଲାଗୁଛି। ତାପରେ ପୁଣି ଟାଙ୍କୁଆ ଆମ୍ବ ପବନରେ ପଡ଼ିଲେ କରିବା। ସମସ୍ତେ ଭାବନ୍ତି ମୁଁ ଖାଲି ରିଲ୍ସ କରେ, କାମ ଧନ୍ଦା ରନ୍ଧା ବଢ଼ା କିଛି କରେନି। ଏଇଟା ସତ, ରନ୍ଧା ବଢ଼ା କରେନି, କିନ୍ତୁ ଅନ୍ୟାନ୍ୟ ବାହାର କାମ, ମାର୍କେଟିଂଠୁ ଆରମ୍ଭ କରିକି ବହୁତ କିଛି କାମ ମୁଁ ଘରେ କରେ।
ଦେଖନ୍ତୁ ଏଇ ବାଇଗଣ ଗଛ ଗୋଟା 10 ଟଙ୍କା ଦେଇକି ଆଣିଥିଲି, ସିଏ ପୁଣି ଖାଲି ମାନେ ଫୁଲରୁ ପୋକ ହେଇଯାଉଛି। ତ ଥରେ ମୋର ଦେଖା ହଉ।